ପ୍ରଭୁ ଅଲାରନାଥଙ୍କ ଶରୀରରେ ଫୋଟକା ଅଛି, କିନ୍ତୁ କାହିଁକି? ସେତେବେଳେ ଅଲାରନାଥରେ ସେବାୟତ ଶ୍ରୀକେତନ ଥାନ୍ତି। ଦିନେ ତାଙ୍କର ହଠାତ୍ ଏକ ଜରୁରୀ କାମ ପଡିଥିଲା। ସେ ଅନୁପସ୍ଥିତ ଥିବାରୁ ତାଙ୍କ କୁନି ପୁତ୍ର ମଧୁସୂଦନଙ୍କୁ ଭଗବାନଙ୍କ ସେବା ପାଇଁ ମା କ୍ଷୀରି ଦେଇ ପଠାଇଥିଲେ। କହିଥିଲେ, ଅଲାରେ ହେଉଛନ୍ତି ତୋ ସାଙ୍ଗ, ତାଙ୍କୁ ଭାବର ସହିତ କ୍ଷୀରି ଖୁଆଇବୁ। ଛୋଟ ଛୁଆଟି, ତାକୁ ଶ୍ଲୋକ ଆଉ ମନ୍ତ୍ର ତ ଜଣା ନାହିଁ। ସେ ନିଜ ଭାଷାରେ କହିଥିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମତେ ନ ଆସଇ ପୂଜା କରି। ଏହିପରି ବାରମ୍ବାର ଡାକିବା ପରେ ପିଲାଟିର ଭକ୍ତି ଭାବରେ ଭଗବାନ ଭାବବିହ୍ୱଳ ହୋଇ ସମସ୍ତ କ୍ଷୀରି ଖାଇ ଦେଇଥିଲେ। ଖାଲି ପାତ୍ରଟିକୁ ଧରି ଯେତେବେଳେ ପିଲାଟି ତା ମାଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ମା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ କାହାର ବିଶ୍ୱାସ ହୋଇନଥିଲା। ଠିକ ତା ପରଦିନ ମା ତାଙ୍କୁ ଗରମ କ୍ଷୀରି କରି ଭଗବାନଙ୍କ ପାଖକୁ ପଠାଇଥିଲେ। ପୂର୍ବପରି ସେ ପୁଣି ଥରେ ଭଗବାନଙ୍କୁ ତାଙ୍କ ଭାଷାରେ ଡାକିଥିଲେ। ଭଗବାନ ତାଙ୍କ ହାତରୁ କ୍ଷୀରି ଖାଇଥିଲେ। ଏହି ସବୁ ଜିନିଷ ତାଙ୍କ ମା କବାଟ ଫାଙ୍କରୁ ଦେଖୁଥିଲେ। ମା ହଠାତ୍ କବାଟ ଖୋଲି ଭିତରକୁ ପଶି ଯାଇଥିଲେ। ସେଠାରୁ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, କିନ୍ତୁ ଭଗବାନଙ୍କର ହାତ, ପାଟି ଏବଂ ଛାତିରେ ଫୋଟକା ହୋଇଯାଇଥିଲା। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।